ସକାଳୁ ମୁଣ୍ଡରେ ଦହି ହାଣ୍ଡି ଧରି କୁଆଡେ ଯାଉଛୁ କି ତୁ? ଗାଁ ହାଟ ତ ଏପଟେ, ତୁ ସେପଟେ ନଗର ଆଡକୁ କୁଆଡେ ଯାଉଛୁ? ହ୍ୟାଲୋ ସୁମତି ବୋଉ, ମୁଁ ଆଜି ସେ ଗାଁ ହାଟକୁ ଯାଉନି ଲୋ। ମୁଁ ଆଜି ଯାଉଛି ବଡ ଦାଣ୍ଡକୁ, ସେ ଚକାନୟନ ପାଖକୁ। ହ୍ୟାଲୋ ମଲ୍ଲି ମଲ୍ଲି, ପୁରୀ ଯାଉଛୁ? ସେଠିକି ଯାଇକି କଣ କରିବୁ? ଏତେ ଦହି ନେଇ ସେଠି କଣ ତତେ ପଶେଇ ଦେବେ କିଲୋ ଦୟାଣୀ? ସେଠି ତ ପଣ୍ଡା ପଡ଼ିହାରେ ଜଗିଛନ୍ତି, ତତେ ଭିତରକୁ ପଶେଇ ଦେବେନି। କିଏ କହିଲା ସୁମତି ବୋଉ ମତେ ପଶେଇ ଦେବେନି? ମୋ ମନ କହୁଛି ଆଜି ସେ ଜଗତ ଜେଠା ମୋ ହାତରୁ ଦହି ଖାଇବେ। ମୁଁ ଶୁଣିଛି ସେ କାଳେ ଭାବର ଠାକୁର। ମୁଁ ଏ ଦହିକୁ ନିଜେ ଗାଈ ଦୁଇ ନିଜେ ବସେଇଛି। ଏ ଦହିଠାରୁ ମିଠା ଦହି ସେ କୋଉଠି ପାଇବେ କିଲୋ? ସତରେ ମାଣିକ, ତୋ ଭକ୍ତିକୁ ମାନିବାକୁ ପଡିବ। ହେଲେ ସିଏ ତ ସାରା ବ୍ରହ୍ମାଣ୍ଡର ମାଲିକ। ସିଏ କଣ ଏ ସାଧାରଣ ଗୌରୁଣୀର ମାଟି ହାଣ୍ଡିରୁ ମିଠା ଦହିକୁ ପସନ୍ଦ କରିବ କିଲୋ? ଆଲୋ ସୁମତି ବୋଉ, ସେ ଭୋଗ ପଛରେ ଗୋଡାନ୍ତିନି ଲୋ, ସେ ତ ଭାବ ପଛରେ ଗୋଡାନ୍ତି। ମୁଁ ତ କୌଣସି ଧନୀ ଲୋକ ନୁହେଁ ଯେ ତାଙ୍କ ସିଂହାସନ ଆଗରେ ସୁନା ରୂପା ଥୋଇଦେବି। ମୁଁ ଗୋଟେ ସାଧାରଣ ଗୌରୁଣୀ ଝିଅ। ମୋର ସବୁଠାରୁ ମୂଲ୍ୟବାନ ଜିନିଷ ଏ ଦହି। ମୁଁ ନେଇକି ଯାଉଛି। ମୁଁ ତାଙ୍କୁ କହିବି, ହେ କାଳିଆ ସାଆନ୍ତେ, ତୁମ ରଙ୍ଗ କଳା ହେଲେ ବି ତୁମ ମନଟି ମୋ ଦହି ପରି ମିଠା ଆଉ ଧଳା। ନିଅ ମୋ ଦହି ଟିକେ ଚାଖି ଦିଅ, ଆଉ ଦେଖିବୁ ସୁମତି ବୋଉ, ସେ ଆଖି ଖୋଲି ନିଶ୍ଚୟ ମତେ ଇଶାରା କରିବେ। ସତରେ ମାଣିକ, ତୋ କଥା ଶୁଣି ମୋ ଲୋମ ଟାଙ୍କୁରି ଉଠୁଛି। ତୋ ଭିତରେ ଯେତିକି ଭକ୍ତି ଅଛି, ସେ କଳା ଠାକୁର ନିଜେ ବାନ୍ଧି ହେଇଯିବ। ଯା ମା, ସେ ବଡ ଦାଣ୍ଡକୁ ଯା, ଯାଇ ସେ ଚକା ଆଖିକୁ ମନ ଭରି ଦେଖିବୁ। ଆଉ ମୋ ତରଫରୁ ବି ଟିକେ ଗୁହାରି ଜଣେଇଦେବୁ, ଯେମିତି ସେ ଆମ ଗାଁ ଉପରେ ତାଙ୍କର କୃପା ଦୃଷ୍ଟି ରଖିଥିବେ। ହଉ ସୁମତି ବୋଉ, ମୁଁ ଯାଉଛି। ସେ ମେଘନାଦ ପାଚେରୀ ଦେଖାଗଲାଣି, ମୋ କାଳିଆ ମତେ ଡାକୁଛି। ଜୟ ଜଗନ୍ନାଥ। ଯା ମା, ସେଇ ବଡ ଦାଣ୍ଡକୁ ଯା, କାଳିଆ ତୁ ଗୁହାରି ଶୁଣ। दही नव गो दही सखी संगत सही, सरी गली न पाई बई पर दही। दही नव गो दही सखी संगत सही, सरी गली न पाई बई पर दही। जगत नाथ कोटि की दही खुआंती, कानी बड़। यह केवल